ଦେଖନ୍ତୁ, ବିଜ୍ଞପ୍ତି ତ ଆଜି ପ୍ରକାଶ ପାଇଛି, କିନ୍ତୁ ଆମେ 4 ଦିନ ପୂର୍ବରୁ ଖବର ପାଇଛୁ, ଯାହା ସବୁ ଖବରକାଗଜ ବା ଆପଣଙ୍କ ପ୍ରେସ୍ ମିଡ଼ିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଛୁ, ଏବଂ ସେଥିପାଇଁ ଆମେ ମଧ୍ୟ ଆମର ପ୍ରସ୍ତୁତି ଆରମ୍ଭ କରିସାରିଛୁ ମଣ୍ଡଳ ସ୍ତରରେ। ଏଠି ତ ମଧ୍ୟ ଆମର ଜଗନ୍ନାଥ ଭାଇ ଜଗନ୍ନାଥ ପ୍ରଧାନ ମହୋଦୟ ଅଛନ୍ତି, ଏକାମ୍ର ରୂପ ଅଛି, ସାଂସଦଙ୍କ ସାଙ୍ଗରେ ବିସ୍ତୃତ ଭାବରେ ଆଲୋଚନା ଗୋଟେ ପର୍ଯ୍ୟାୟ ସରିଛି। ଉତ୍ତର ଭୁବନେଶ୍ୱରରେ ଗୋଲଭ ଭାଇ, ଦିଲୀପ ଭାଇ ଏବଂ ପୂର୍ବତନ ସଭାପତି ହରେକୃଷ୍ଣ ପଣ୍ଡିଆ ସମସ୍ତଙ୍କ ମିଳିତ ଉଦ୍ୟମରେ ଗୋଟେ ରାଉଣ୍ଡ ବୈଠକ ବସିଛି। ପ୍ରାୟ ଟେଣ୍ଟାଟିଭ୍ରେ 20% କ୍ୟାଣ୍ଡିଡେଟ୍ ଆମେ ଫାଇନାଲ କରିସାରିଛୁ, 20-25%। ଆଜି ଆଉ କିଛି କ୍ୟାଣ୍ଡିଡେଟ୍ ମଧ୍ୟ ଫାଇନାଲ ହେବେ ଏବଂ 2 ତାରିଖ ଭିତରେ ଆମର 80% କ୍ୟାଣ୍ଡିଡେଟ୍ ପ୍ରାୟ ଫାଇନାଲ ହେବେ। 2 ତାରିଖ ପରଠୁ 3 ତାରିଖକୁ ଆମର ନୋମିନେସନ ଏମିତି କରିବା କଥା ଜାରି ରହିବ। ପଞ୍ଚାୟତ ନିର୍ବାଚନରେ ଆମେ ସିଟ୍ ପାଇବାକୁ ନିଶ୍ଚିତ ଭାବରେ ବିଫଳ ହେଇଛୁ, କିନ୍ତୁ ମୁଁ ଦେଖୁଥିଲି, ସମୀକ୍ଷା କରୁଥିଲୁ ଭୋଟର ମାନେ ଭୋଟକୁ ନେଇକି ପ୍ରାୟ ଅଧିକାଂଶ ଜାଗାରେ ଆମେ ଦ୍ୱିତୀୟ ପୋଜିସନରେ ଅଛୁ ଏବଂ ଭୋଟ ବ୍ୟବଧାନ ମଧ୍ୟ କମ୍ ଅଛି। କୋଉଠି ଆମେ କଣ୍ଟେଷ୍ଟ ନ କରିଛୁ ସେଭଳିଆ ଜାଗା ଦେଖୁନୁ, କିନ୍ତୁ ଆମେ ସିଟ୍ ପାଇବାରେ ବିଫଳ ହେଇଛୁ। ସେଥିପାଇଁ ଆମର କୋଉଠି ବି ଭୁଲ ଭଟକା ରହିଥାଇପାରେ ଆମ ରଣନୀତିରେ, ଚେଷ୍ଟା କରିବୁ ତାକୁ ଯେମିତି ପୁନରାବୃତ୍ତି ନ ହବ ଅର୍ବାନ ଇଲେକ୍ସନରେ। ଏବଂ ଆପଣମାନେ ସମସ୍ତେ ଜାଣନ୍ତି, ଅର୍ବାନର ଭୋଟର ଭାରତୀୟ ଜନତା ପାର୍ଟି ପାଇଁ ବହୁ ଆକୃଷ୍ଟ, ଏବଂ ଅର୍ବାନ ଭୋଟର ଲାଷ୍ଟ ନିର୍ବାଚନ ସାଧାରଣ ନିର୍ବାଚନରେ ମଧ୍ୟ ଅର୍ବାନରେ ଆମର ଭଲ ରେଜଲ୍ଟ ହେଇଥିଲା, ତାକୁ ଦୋହରେଇବୁ ବୋଲି ମୋର ଆଶା ଓ ବିଶ୍ୱାସ, ଏବଂ ଅର୍ବାନରେ ଆମ ସପକ୍ଷରେ ଭଲ ରେଜଲ୍ଟ ହେବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ଭାବରେ ଭୁବନେଶ୍ୱର ବାସୀଙ୍କି ଏମାନେ 22 ବର୍ଷ ଧରିକି ଠକିଛନ୍ତି। ସ୍ମାର୍ଟ ସିଟି ନାମରେ 4 ବର୍ଷ ହେଲାଣି, ଆପଣମାନେ ସମସ୍ତେ ଅନୁଭବ କରିଥିବେ, ସ୍ମାର୍ଟ ସିଟି 4 ୱାର୍ଡ ଭିତରେ ସୀମିତ ରହିଛି ଏବଂ ସେ 4 ୱାର୍ଡରେ ମଧ୍ୟ କେବଳ ମୁଖ୍ୟ ରାସ୍ତାକୁ ନେଇକି। ବର୍ଷା ଦିନ ହେଲେ ଆପଣମାନେ ସମସ୍ତେ ଆପଣଙ୍କ ଗଣମାଧ୍ୟମରେ ପ୍ରକାଶ ପାଉଛି ଡଙ୍ଗା ପଡ଼ୁଛି ଭୁବନେଶ୍ୱର, ଡ୍ରେନେଜ୍ ସମସ୍ୟା ନ କହିବା ଭଲ। ଏବଂ ଆପଣମାନେ ଦେଖନ୍ତୁ, 67ଟା ଯାକ ୱାର୍ଡ ବୁଲିବେ, ସବୁଠି ରୋଡ଼ର ରାସ୍ତାର ସମସ୍ୟା ଅଛି, ଡ୍ରେନେଜ୍ ସମସ୍ୟା ଅଛି, ଏବଂ ସବୁଠାରୁ ଦୁଃଖଦାୟକ ଦୀର୍ଘ ଦିନ ହେଲାଣି ସ୍ୱରେଜ ସମସ୍ୟା। ସରକାର ଅଛନ୍ତି 22 ବର୍ଷ ଧରିକି, ସ୍ୱରେଜ ସମସ୍ୟା ଭୁବନେଶ୍ୱରବାସୀଙ୍କ ଠାରୁ ଏମାନେ ଦୂର କରାଇ ପାରୁନାହାନ୍ତି। ସ୍ୱରେଜରେ ଲୋକ କେବଳ ଅସୁବିଧା ଭୋଗ କରୁନାହାନ୍ତି, ଲୋକ ମଧ୍ୟ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏସବୁକୁ ନେଇକି ଆମେ ନିଶ୍ଚିତ ଭାବରେ ଭୁବନେଶ୍ୱର ମ୍ୟୁନିସିପାଲ ଆଗାମୀ ନିର୍ବାଚନରେ ଏସବୁ ପ୍ରସଙ୍ଗକୁ ନେଇକି ମିଳିତ ଭାବରେ ନିର୍ବାଚନ ବୈତରଣୀ ପାର ହେବ।